Hello everyone, welcome and welcome back to my mini vlog। Rath Yatra ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିଲା ବେଳକୁ କୁନି କୁନି ପିଲାମାନେ କେମିତି ଠାକୁର ନେଇକି ଆସିଥିଲେ। ତାପରେ ମୁଁ ଏଠି ଆସିପାରିନି, ଜେଜେଙ୍କ ରୁମ୍କୁ ଯାଇନଥିଲି, ଯେଉଁ ରୁମ୍ରେ ଜେଜେ ରୁହନ୍ତି, ତ ସେ ରୁମ୍କୁ ଯାଇକି ଟିକେ ପୋଛାପୋଛି କରିଦେଇଥିଲି। ତାପରେ ଏଇଠି ମୋର ଜେଜେଙ୍କ କଥା ବହୁତ ମନେ ପଡ଼ିଥିଲା, ତ ମୁଁ ନିଜକୁ ସମ୍ଭାଳି ପାରିନଥିଲି। ତାପରେ ଏଠି ମୁଁ ଜେଜେଙ୍କ ସହ ଟିକେ। ତାପରେ ଏଠି ମୁଁ ସବୁ କାମ ସାରି ଦେଇ ଗାଧେଇକି ଟିକେ ଆସି ମେକଅପ୍ ନେଇଯାଇଥିଲି। ଯେହେତୁ ମୋ ମୁହଁରେ ବହୁତ ପିମ୍ପଲ୍ସ ବାହାରୁଛି, ତ ମୁଁ କିଛି ବେଶୀ ମେକଅପ୍ ନିଏନି। ତ ଏଇଠି ମୋର ଆଲୋଭେରା ଜେଲ୍ ଆଉ ପାଉଡ଼ରରେ ମୋର ସବୁ ହେଇଯାଏ ମେକଅପ୍। ତାପରେ ମୁଁ ଏଠି ଟିକେ ଷ୍ଟାଇଲ୍ ମାରିକି ଠାକୁର ଘରକୁ ପଳେଇଲି। ଯେହେତୁ ଆମେ ରଥଯାତ୍ରା ପୁରୀ ନ ଯାଇପାରିଲେ କ'ଣ ହେଲା, ଘରେ ତ ଆମେ ଜଗାକୁ ଦର୍ଶନ କରିପାରିବା ନା। ତ ଏଇଠି ତାପରେ ଏଇଠି ଶୁଣନ୍ତୁ ସମସ୍ତେ କ'ଣ କ'ଣ। ଚିକେନ ବିରିୟାନୀ ଖାଇବୁ? କ'ଣ ପାଇଁ? ମୁଁ ଖାଇବି, ମୋଟା ହେବି। ଖାଇକି ମୋଟା ହବୁ? ଆଜି ବା ରଥଯାତ୍ରା। ନା ନା, ଖାଇ। ତାପରେ ରଥଯାତ୍ରା ପାଇଁ ବୋଉ ଏଇଠି ଖେଚୁଡ଼ି ଆଉ ତରକାରୀ କରିଦେଇଥିଲା। ଖେଚୁଡ଼ିଟା ପୁରା କ୍ଷୀରି ଭଳିଆ କରିଦେଇଥିଲା, ହେଲେ ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଯାହା ହେଲେ ବି ହେଲେ ମା କରିଛି ନା। ତ ଏଇଠି ମୋତେ ଜେଜେମା ଟିକେ ଖୁଆଇଦେବ। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ହେଇଥିଲା।